ଫ୍ରେଣ୍ଡ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏ ଖବର, ଓଡ଼ିଶାର ଚାଷୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ସହଜରେ କୃଷକଙ୍କୁ ମିଳିବ କ୍ଷତିପୂରଣ ଟଙ୍କା। କାରଣ ଅଦିନିଆ ବର୍ଷାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି, ଯାହାଦ୍ୱାରା ଏବେ କାଳବୈଶାଖୀ ବର୍ଷା କିମ୍ବା ଅଦିନିଆ ବର୍ଷାରେ ଚାଷୀଙ୍କର ଫସଲ କ୍ଷତି ହେଲେ ଚାଷୀଙ୍କୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କଲେଜ ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ। ସେପଟେ ଓଡ଼ିଶାର କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ। କଲେଜରୁ ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସହ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ ଓ କଲେଜ ପଢ଼ା ସମୟରେ ଟଙ୍କା ରୋଜଗାର କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନରେଗା ଯୋଜନାରେ ମେସିନ୍ ଦ୍ୱାରା କାମ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଞ୍ଚାୟତରାଜ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କାରଣ ମନରେଗା ଯୋଜନାରେ ଶ୍ରମିକମାନଙ୍କୁ କାମରେ ନ ଲଗାଇ ମେସିନ୍ ଦ୍ୱାରା କାମ କରାଯାଉଛି, ଯାହାଦ୍ୱାରା ଶ୍ରମିକମାନେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ତେଣୁ ମେସିନ୍ ନ ଲଗାଇ ଶ୍ରମିକମାନଙ୍କୁ ନିଯୁକ୍ତି କରି କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତକୁ କଡ଼ା ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତରେ ଆଇଫୋନ୍ ବନାଅ ନାହିଁ। ଅର୍ଥାତ୍ ଆଇଫୋନ୍ କମ୍ପାନୀର ସିଇଓଙ୍କୁ ଡୋନାଲ୍ଡ ଟ୍ରମ୍ପ ପରାମର୍ଶ ଦେଇଛନ୍ତି, ଭାରତରେ ଏବେ କୌଣସି ଆପଲ୍ ଫୋନ୍ ବା ଆଇଫୋନ୍ ବନାନ୍ତୁ ନାହିଁ, ସେମାନେ ତାଙ୍କ କଥା ବୁଝିବେ। ଚୀନରେ ବନାଇବା ପାଇଁ ପରୋକ୍ଷ ଭାବରେ ଆମେରିକା ରାଷ୍ଟ୍ରପତି ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣି ନ ମିଳିଲେ ବିଡ଼ିଓଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ସାରା ରାଜ୍ୟରେ ବିଡ଼ିଓ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଡ଼ିଓମାନଙ୍କୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଗାଁରେ କେମିତି ପାଣି ମିଳିବ ଏନେଇ ସମସ୍ତ ବ୍ଲକର ବିଡ଼ିଓ ବୁଝିବେ। ପାଣି ନ ମିଳିଲେ ବିଡ଼ିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ଚେତାବନୀ ଦେଇଥିବାର ଜଣାପଡ଼ିଛି। ଖବର, ଯଦି ଆପଣ ଭାରତୀୟ ସେନାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। କୌଣସି ପରୀକ୍ଷା ନାହିଁ, ସିଧାସଳଖ ନିଯୁକ୍ତି ଦିଆଯିବ। କାରଣ ଭାରତ ପାକିସ୍ତାନ ଯୁଦ୍ଧ ବିବାଦ ମଧ୍ୟରେ ଏବେ ଭାରତୀୟ ସୈନ୍ୟ ସଂଖ୍ୟା ବୃଦ୍ଧି କରିବା ପାଇଁ ସେନାରେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମେ ମାସ 29 ରହିଛି। ପ୍ରାର୍ଥୀଙ୍କର ବୟସ 20ରୁ 27 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ବି କିମ୍ବା ବିଟେକ୍ ଡିଗ୍ରୀ କରିଥିବେ, ତେବେ ସେମାନେ joinindiaarmy.nic.inକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ତୁର୍କୀ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ଆକ୍ସନ। ତୁର୍କୀରେ ଏବେ ହବନି ଭାରତୀୟ ଫିଲ୍ମ ସୁଟିଂ। ତାହା ସହିତ ତୁର୍କୀରେ ଆଉ କୌଣସି ରାଜନେତା କିମ୍ବା ବଲିଉଡ ଆକ୍ଟର ବିବାହ କରିବା ପାଇଁ ଯିବେ ନାହିଁ। ଏନେଇ କେନ୍ଦ୍ର ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଜମିରେ ରହୁଥିବା ଲୋକମାନଙ୍କୁ ବଡ଼ ଝଟକା ଦେଲେ ଓଡ଼ିଶା ହାଇକୋର୍ଟ। କହିଲେ, ଦୀର୍ଘ ବର୍ଷ ଦଖଲରେ ରଖିଲେ ମଧ୍ୟ ବ୍ୟକ୍ତିଗତ ହୋଇପାରିବ ନାହିଁ ସରକାରୀ ଜମି। ଅର୍ଥାତ୍ ଆଇନଗତ ସ୍ୱୀକୃତି ବିନା ସରକାରୀ ଜମିକୁ କେହି ଦୀର୍ଘ ବର୍ଷ ଧରି ନିଜ ଦଖଲରେ ରଖିଥିଲେ ମଧ୍ୟ ସେହି ଜମିକୁ କୌଣସି ବ୍ୟକ୍ତି ନିଜର କହିପାରିବେ ନାହିଁ କିମ୍ବା ନିଜର ମାଲିକାନା ନାମା ସାବ୍ୟସ୍ତ କରିପାରିବେ ନାହିଁ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେବ ସିନ୍ଦୁର ଯାତ୍ରା। ରାଜଧାନୀରେ ସିନ୍ଦୁର ଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସିନ୍ଦୁର ଯାତ୍ରାରେ ଓଡ଼ିଶାର ସମସ୍ତ ମିଶନ ଶକ୍ତି ମହିଳାମାନେ ଯୋଗ ଦେବେ। ପରବର୍ତ୍ତୀ ଖବର, କେହି ମୋତେ ଅଟକାଇ ପାରିବେ ନାହିଁ ବୋଲି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ସେପଟେ ବିହାରକୁ ଯିବା ପାଇଁ ରାହୁଲ ଗାନ୍ଧୀଙ୍କୁ ବାରଣ କରିଥିଲେ କେନ୍ଦ୍ର ସରକାର, କିନ୍ତୁ ଆମ୍ବେଦକର ହଷ୍ଟେଲକୁ ଯାଇ ଛାତ୍ରଛାତ୍ରୀଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ମଦ ପିଉଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏବେ 200 ଟଙ୍କିଆ ମଦ ବୋତଲ ମିଳିବ ମାତ୍ର 50 ଟଙ୍କାରେ। କାରଣ ବ୍ରିଟିଶ ବିୟର ବ୍ରାଣ୍ଡ କମ୍ପାନୀଗୁଡ଼ିକ ଭାରତରେ ବିୟର ମୂଲ୍ୟ ମାତ୍ର 50 ଟଙ୍କାରେ ଯୋଗାଇ ଦେବା ପାଇଁ ଘୋଷଣା କରିଛି। ସେପଟେ ଭାରତ ଏବଂ ବ୍ରିଟେନ ମଧ୍ୟରେ ହୋଇଥିବା ମୁକ୍ତ ବ୍ୟାପାର ଚୁକ୍ତିନାମା ପରେ ବ୍ରିଟେନର ବିୟର ଉପରେ ମୋଦି ସରକାର ପାଖାପାଖି 75% ଟ୍ୟାକ୍ସ ହ୍ରାସ କରିଛନ୍ତି, ଯାହାଦ୍ୱାରା ଏବେ ଭାରତରେ ବ୍ରିଟିଶ କମ୍ପାନୀର ବିୟର 200 ଟଙ୍କା ବଦଳରେ 50 ଟଙ୍କାରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ଏଣିକି ଷ୍ଟଣ୍ଟ ମାରିବା ପଡ଼ିବ ମହଙ୍ଗା। ଏହାକୁ ଏକ ଗୁରୁତର ଅପରାଧ ଭାବେ ଗଣାଯିବ। ଏନେଇ ହାଇକୋର୍ଟ ସରକାରଙ୍କୁ କଡ଼ା ନିୟମ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଯେଉଁମାନେ ଦୁଇ ଚକିଆ ଗାଡ଼ିରେ ଷ୍ଟଣ୍ଟ ମାରିବେ, ସେମାନଙ୍କୁ ଜେଲ ସହିତ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଳିଗୁଳିରୁ ମିଳିବନି ତ୍ରାହି। ରାଜ୍ୟରେ ଆଜି କାଳବୈଶାଖୀ, 7ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷାର ଆଲର୍ଟ। ବିଶେଷ କରି ଆଜି ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଗଞ୍ଜାମ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଗଲା ପରେ ନବୀନଙ୍କ କଥା ଶୁଣୁନାହାନ୍ତି ବିଜେଡି ନେତା। ବିଜେଡିରେ ଏବେ ପୁଣି ବଡ଼ ଫାଟ ସୃଷ୍ଟି ହୋଇଛି, କାରଣ ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟିରୁ ଇସ୍ତଫା ଦେଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାନ। ବିଜେଡି ସୁପ୍ରିମୋ ତାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର କମିଟି କରାଇଥିଲେ, କିନ୍ତୁ ସେ ଏହି ପଦ ନେବା ପାଇଁ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ମନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆଗକୁ ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ବ୍ଲକର ବିଡ଼ିଓ ଓ ସିଡିଓଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଗିଦ କରିଛନ୍ତି। ଜନପ୍ରତିନିଧିଙ୍କ କଥା ଶୁଣୁନଥିବାରୁ ସମସ୍ତ ବିଡ଼ିଓଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଆସିବ ଇଭି ପୋଲିସ। ବିଭିନ୍ନ ସ୍ଥାନରେ ନିର୍ମାଣ ହେବ ଇଭି ଚାର୍ଜିଂ ଷ୍ଟେସନ। ଏପରି ସମସ୍ତ ସରକାରୀ କର୍ମଚାରୀମାନେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର କରିବେ। ଆଗାମୀ ଦିନରେ ସମସ୍ତ ସରକାରୀ କର୍ମଚାରୀମାନେ ପେଟ୍ରୋଲ ଡିଜେଲ ଗାଡ଼ି ଛାଡ଼ି ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଡେଲିଭରି କର୍ମଚାରୀ ପାଇବେ 1500ରୁ 2500 ଟଙ୍କା ପେନ୍ସନ୍। ସେପଟେ ଜୋମାଟୋ, ଆମାଜନ ଓ ଫ୍ଲିପକାର୍ଟ ଭଳି କମ୍ପାନୀରେ କାମ କରୁଥିବା ଲକ୍ଷ ଲକ୍ଷ ଡେଲିଭରି କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କର୍ମଚାରୀଙ୍କୁ ସରକାର ପେନ୍ସନ ଟଙ୍କା ଦେବେ, କାରଣ ଚଳିତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଭଳି କର୍ମଚାରୀଙ୍କୁ ପେନ୍ସନ ଟଙ୍କା ଦେବା ପାଇଁ ପ୍ରସ୍ତାବ ରଖିଥିଲେ। ଏହି ପ୍ଲାଟଫର୍ମ ମାଧ୍ୟମରେ କର୍ମଚାରୀଙ୍କୁ ଚିହ୍ନଟ କରାଯିବ। ଯେଉଁମାନେ ଡେଲିଭରି ବୟ ଭାବେ କାମ କରୁଥିବେ, ସେମାନଙ୍କୁ ଆଗାମୀ ଦିନରେ ପେନ୍ସନ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିକୁ କାଉଣ୍ଟର କରିବା ପାଇଁ ଓଡ଼ିଶା କଂଗ୍ରେସର ବଡ଼ ନିଷ୍ପତ୍ତି। ଆସନ୍ତା 20 ତାରିଖରୁ କଂଗ୍ରେସ ଜୟ ହିନ୍ଦ ସଭା ଆରମ୍ଭ କରିବ। ସାରା ଓଡ଼ିଶାରେ କଂଗ୍ରେସ ଜୟ ହିନ୍ଦ ସଭା କରି ସାରା ଓଡ଼ିଶା ପରିକ୍ରମା କରିବ ବୋଲି ଓଡ଼ିଶା କଂଗ୍ରେସ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭବିଷ୍ୟତରେ ବି ଆମେ ପାକିସ୍ତାନ ସହିତ ଛିଡ଼ା ହେବୁ। ଭାରତର ବୟକଟ ନାରା ପରେ ଏଭଳି ବୟାନ ଦେଲେ ତୁର୍କୀ ରାଷ୍ଟ୍ରପତି। ଅର୍ଥାତ୍ ଭାରତ ଓ ତୁର୍କୀ ମଧ୍ୟରେ ଏବେ ବଡ଼ ବିବାଦ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି ଠିକଣା। ଏଣିକି ଏଇଠି ଶୁଣିବେ ଲୋକଙ୍କ ଅଭିଯୋଗ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଭୁବନେଶ୍ୱରର ଅଶୋକନଗରର ମଣ୍ଡଳ ସାଧନ କେନ୍ଦ୍ରରେ ଅଭିଯୋଗ ଶୁଣାଣି କରିବେ। ପରବର୍ତ୍ତୀ ଖବର, ଫେଲ୍ ହୋଇଗଲେ ଆଇପିଏଲ୍ ଖେଳୁଥିବା ବୈଭବ ସୂର୍ଯ୍ୟବଂଶୀ। ସେପଟେ ସିବିଏସ୍ଇର ଦଶମ ବୋର୍ଡ ପରୀକ୍ଷାରେ ଫେଲ୍ ହୋଇଯାଇଛନ୍ତି ରାଜସ୍ଥାନ ପାଇଁ ଆଇପିଏଲ୍ରେ ଖେଳୁଥିବା ଷ୍ଟାର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ପରବର୍ତ୍ତୀ ଖବର, ନକ୍ସଲି ବିରୋଧୀ ଅଭିଯାନରେ ଖୁସି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସଠିକ୍ ମାର୍ଗରେ ଆମେ ବଢ଼ୁଛୁ। ଆଗାମୀ 2026 ସୁଦ୍ଧା ଓଡ଼ିଶା ସମେତ ଛତିଶଗଡ଼, ସାରା ଦେଶକୁ ନକ୍ସଲ ମୁକ୍ତ କରାଯିବ। ନକ୍ସଲ ମୁକ୍ତ କରିବା ପାଇଁ ଅଭିଯାନକୁ ଜୋରଦାର କରିଛି ଭାରତୀୟ ଯବାନ ବୋଲି ପ୍ରଧାନମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଷ୍ଟିଲର ହବ୍ ହବ ଓଡ଼ିଶା। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ଇଣ୍ଡିଆ ଷ୍ଟିଲ୍ ଆସୋସିଏସନର ଅଧ୍ୟକ୍ଷ, କାରଣ ଓଡ଼ିଶାରୁ ଏବେ ଦେଶ ଓ ବାହାର ଦେଶକୁ ପାଖାପାଖି 50 ମିଲିୟନ ଟନ୍ ଷ୍ଟିଲ୍ ଯାଉଛି। ଆଗାମୀ ଦିନରେ 500 ମିଲିୟନ ଟନ୍ ବାହାର ରାଜ୍ୟକୁ ଷ୍ଟିଲ୍ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ତଥ୍ୟ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଏହିମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କୁ ପାଖାପାଖି 10,000 ଟଙ୍କା ପ୍ରଦାନ କରାଯାଇଛି। ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। କିନ୍ତୁ ଏବେ ବି ଅନେକ ମହିଳା ଦୁଇଟି ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇଛନ୍ତି। ଡିବିଟି ଲିଙ୍କ କରାଇଥିବା କାରଣରୁ ସେମାନଙ୍କ କେଉଁ ଖାତାକୁ ଟଙ୍କା ଯାଉଛି ସେମାନେ ଜାଣିପାରିବେ ନାହିଁ। ଏବେ ଯେଉଁମାନେ ଦୁଇଟି ବ୍ୟାଙ୍କରେ ଡିବିଟି ଲିଙ୍କ କରାଇଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନପାରେ। ତାହା ସହିତ ଏବେ ପ୍ରତ୍ୟେକ ଘରେ ଶାଶୁ ବୋହୂ ରହୁଛନ୍ତି। କିନ୍ତୁ ଯେଉଁ ଘରେ ଶାଶୁ ବୋହୂ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କର ବୟସ ଏବେ 21 ବର୍ଷ ହୋଇଛି, ସେମାନେ ଯଦି ସୁଭଦ୍ରା ଯୋଜନାରେ ଆବେଦନ କରିବେ, କିନ୍ତୁ ଆବେଦନ କଲା ପରେ ସେମାନଙ୍କୁ eKYC କରିବାକୁ ପଡ଼ିବ। eKYC କଲା ପରେ ହିଁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପଡ଼ିବ। ସେହିପରି ସୁଭଦ୍ରା ଯୋଜନାରେ ନୂଆ କରି ବର୍ତ୍ତମାନ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ, କାରଣ ଏବେ 21 ବର୍ଷରୁ ଅଧିକ ମହିଳା ପାଖାପାଖି 3 ଲକ୍ଷ ମହିଳା ଅଛନ୍ତି। ତେଣୁ ଯେଉଁମାନଙ୍କର ବ୍ୟାଙ୍କ ଖାତା ନାହିଁ କିମ୍ବା ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ନାହାନ୍ତି, ସେମାନେ ତୁରନ୍ତ ଡିବିଟି ଲିଙ୍କ କରାନ୍ତୁ, କାରଣ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ଏକାଥରକେ ତିନୋଟି କିସ୍ତିରେ 15,000 ମିଳିବ। ତାହା ସହିତ ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, କୌଣସି କାରଣରୁ ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଦ୍ୱିତୀୟ ଓ ତୃତୀୟ କିସ୍ତି ମିଶାଇ 10,000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କର ଭୁଲ ITR ପାଇଁ ଟଙ୍କା ମିଳିନଥିଲା, ସେମାନଙ୍କୁ ସୁଭଦ୍ରା ଯୋଜନାରେ ରାକ୍ଷୀ ପୂର୍ଣ୍ଣିମାରେ 10,000 ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ବନ୍ଦ ହେବ ନାହିଁ ରୁଷ ୟୁକ୍ରେନ ଯୁଦ୍ଧ। ପୁଣି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ରୁଷ ରାଷ୍ଟ୍ରପତି ଦେଲେ ବଡ଼ ଝଟକା। ଏବେ ଜେଲେନସ୍କିଙ୍କୁ ଭେଟିବା ପାଇଁ ତୁର୍କୀ ଯିବେ ନାହିଁ ରୁଷ ରାଷ୍ଟ୍ରପତି ବୋଲି ବଡ଼ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର, କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 85,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 93,930 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ମୋ ଭାଷଣ ଆସିଲେ ଟିଭି କାଟି ଦେଉଛନ୍ତି। ସେପଟେ କିଛି ବିଡ଼ିଓ ମୋ ସହ ଭଲ ସମ୍ପର୍କ ରଖିନାହାନ୍ତି। ଭିଡ଼ିଓ କନଫରେନ୍ସରେ ମୋ ଭାଷଣ ଆସିଲେ ଟିଭି ବନ୍ଦ କରିଦେଉଛନ୍ତି, ଲୋକଙ୍କୁ ପଳାଇବା ପାଇଁ କହୁଛନ୍ତି। ଏହାପରେ ପରିସ୍ଥିତି କ'ଣ ହେବ ଆପଣମାନେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଭିସିରେ ଭାଷଣ ଦେଉଥିବା ସମୟରେ ଟିଭି ବନ୍ଦ କରିଦେବାକୁ ମୁଁ କ୍ଷମା ଦେବିନି। ଯେଉଁ ବିଡ଼ିଓ ଟିଭି ବନ୍ଦ କରିଦେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ ବିଡ଼ିଓଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସିନ୍ଧୁ ନଦୀର ଜଳ ଏବେ ବି ପାକିସ୍ତାନକୁ ମିଳିବ ନାହିଁ, କାରଣ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ନିଷ୍ପତ୍ତି ବଳବତ୍ତର ରହିବ ଏବଂ ରହିଛି। ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଟାର୍ଗେଟ କରି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ କଟକ ସମ୍ବଲପୁର ରାସ୍ତା କାମ। ବର୍ତ୍ତମାନ ଏହି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ହେଲେ ଚଳିତ ବର୍ଷ ଶେଷ ସୁଦ୍ଧା କିନ୍ତୁ ଏହା ଶେଷ ହୋଇଯିବ। ଏନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ପାକିସ୍ତାନରୁ ଅଲଗା ହୋଇଗଲା ବଲୋଚିସ୍ତାନ, ଭାରତ କରିବ ସାହାଯ୍ୟ। ଗୋଟିଏ ପଟେ 1971 ମସିହାରେ ପୂର୍ବ ପାକିସ୍ତାନକୁ ଭାଙ୍ଗି ବାଂଲାଦେଶ କରିଥିଲା ଭାରତ। ଏବେ ପାକିସ୍ତାନକୁ ଦୁଇ ଭାଗ କରି ପାକିସ୍ତାନରୁ ବଲୁଚିସ୍ତାନକୁ ଗୋଟିଏ ଦେଶ କରିବ ଭାରତ। ଏଥିପାଇଁ ବଲୁଚିସ୍ତାନର ନେତାମାନେ ଭାରତକୁ ସାହାଯ୍ୟ ମାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିବ ବଡ଼ ସଫଳତା। ଜୁନ 8 ତାରିଖରେ ଶୁଭାଂଶୁ ଶୁକ୍ଳା ମହାକାଶ ଯାତ୍ରା କରିବେ, X4ରେ ଭରିବେ ଉଡ଼ାଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ଦୁଇଟି ଲେଖାଏଁ ମୋଟ ଛଅଟି ନାହକ ଚକ ନିର୍ମାଣ ଶେଷ ହୋଇଛି। ଭଉଁରେ ଦୁଇଟି ନାହକ ଚକ ସହିତ ନାହକ ଅଖ ସଂଯୁକ୍ତ ହେବ। ପରବର୍ତ୍ତୀ ଖବର, ଓବିସି ଏସ୍ଏବିସିଙ୍କୁ ସଂରକ୍ଷଣ ପ୍ରସଙ୍ଗ। କ୍ୟାବିନେଟର ନିଷ୍ପତ୍ତିକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି। ଏଭଳି କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୃଣା ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି ବୋଲି ବିଜେଡି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୁକୁର ଭଳି ଲାଙ୍ଗୁଡ଼ ଜାକି ପଳାଇଲା ପାକିସ୍ତାନ। ଅପରେସନ ସିନ୍ଦୁରକୁ ନେଇ କହିଲେ ଆମେରିକାର ପୂର୍ବ ଅଧିକାରୀ। ଆହୁରି ଭାରତୀୟ ସେନା ପାକିସ୍ତାନ ସେନାଠାରୁ ଅଧିକ ଶକ୍ତିଶାଳୀ ବୋଲି ଆମେରିକା କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟକୁ 14ଟି ପ୍ରଶ୍ନ ପଚାରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ ଭାରତୀୟ ସମ୍ବିଧାନର ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କୁ ଗୋଟିଏ ବିଲ୍ ପ୍ରଦାନ କଲେ ତାଙ୍କ ସମ୍ମୁଖରେ କ'ଣ ସାମ୍ବିଧାନିକ ବିକଳ୍ପ ରହିଥାଏ? ସେହିପରି ଦ୍ୱିତୀୟ ପ୍ରଶ୍ନ ହେଲା, ଭାରତୀୟ ସମ୍ବିଧାନର ଧାରା 200 ଅନୁଯାୟୀ ଗୋଟିଏ ବିଲ୍ ଆଗତ କରିବା ସମୟରେ ରାଜ୍ୟପାଳ କ'ଣ ମନ୍ତ୍ରୀ ପରିଷଦ ଦ୍ୱାରା ଦିଆଯାଇଥିବା ସାହାଯ୍ୟ ଏବଂ ପରାମର୍ଶ ଦ୍ୱାରା ଆବଦ୍ଧ ରହିବେ? ଏହିପରି ତୃତୀୟ ପ୍ରଶ୍ନ ହେଲା, ଭାରତୀୟ ସମ୍ବିଧାନର ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ ଦ୍ୱାରା ସାମ୍ବିଧାନିକ ବିବେଚନାର ପ୍ରୟୋଗ ଯଥାର୍ଥ କି? ସେହିପରି ଚତୁର୍ଥ ପ୍ରଶ୍ନ ହେଲା, ଭାରତୀୟ ସମ୍ବିଧାନର ଧାରା 361, ଭାରତୀୟ ସମ୍ବିଧାନର ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ କାର୍ଯ୍ୟ ସମ୍ପର୍କରେ ନ୍ୟାୟିକ ସମୀକ୍ଷା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥାଏ କି? ଏଭଳି 14ଟି ପ୍ରଶ୍ନ ସୁପ୍ରିମକୋର୍ଟକୁ ପଚାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ପ୍ରଶ୍ନର ଉତ୍ତର ଦେବେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ସୋଫିଆକୁ କ୍ଷମା ମାଗିବା ପାଇଁ ସୁପ୍ରିମକୋର୍ଟ କହିଲେ। ସେପଟେ କର୍ଣ୍ଣେଲ ସୋଫିଆଙ୍କୁ ଅପମାନଜନକ ମନ୍ତବ୍ୟ ପ୍ରସଙ୍ଗରେ ମଧ୍ୟପ୍ରଦେଶର ବିଜେପି ମନ୍ତ୍ରୀ ବିଜୟ ଶାହାଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।